এই টাইम ରେ ପୂଜା ହଉନି ଯୋଉ ତମେ ଆସିବ ଜାଗର ଟାଇମ ଏ ଭିଡ଼ ମାନେ ବ୍ରାହ୍ମଣ ପଶେଇବ ଏଠି ତମ ଇଆଦେ ମୋବାଇଲ ଫୋବାଇଲ ସବୁ ତଳେ ଥୋଇବ ଏଠି ଏଇଠି ସାପ ହବ ଥିବି ନାହିଁ ନା ସାପ ନାହିଁ ମାନେ ଏଇଠି ସେ ରୋଷେଇ କରୁଥିଲେ। ହଁ ଏଇଠି ବାହାରେ ହନୁମାନ ଜଗିଥିଲେ ଏଇଠି ସେ ବସିଥିଲେ ଆଉ ରାମ ଭାଇ କେତେ ପାହାଡ଼ ତ କିଏ କହୁଛି ଏଇଟା ମୁଁ ଭାଇ ଜାଣିଛନ୍ତି ଆଗରୁ ଆସିଛନ୍ତି ତ ହଁ ହଁ ସାନ ଭାଇଗୁରା ନା ବଡ଼ ନଲେଜ ଅଛି ତାର ତମର ଅଛି ନା ଭାଇ ଆମର ଅଛି ଆମେ ଖାଲି ଆଉଛୁ ବୋଲି ଜାଣିଛୁ ଚଲ ଇକୁ ଯୋଉ ନନା ଅଧିକ ଭଲ ଭଲ ହବ ତାକୁ ପଠେଇବୁ ସେ କିଛି ଜାଣିନଥିବ କହିବୁ ଜଗନ୍ନାଥଙ୍କ ଶଳାଙ୍କ ନାଁ କଣ କହ ଏତିକି ପଚାରିବୁ ମୁଣ୍ଡ ବୁଲେଇବ ଏଇଠି କଣ ପାଇଁ କହିଲୁ ଜଗନ୍ନାଥଙ୍କ ଶଳା ନାହାନ୍ତି ଯୋଉ ଲକ୍ଷ୍ମୀଙ୍କ ବାପା କିଏ କହିଲୁ ଲକ୍ଷ୍ମୀଙ୍କ ବାପା କିଏ କହିଲୁ ଲକ୍ଷ୍ମୀଙ୍କ ବାପା ମୁଁ ଆଉ ଦେବସଭା କଣ ଏଇପଟେ ନା ସେପଟେ ସମୁଦ୍ରଙ୍କର ଗୋଟେ ପୁଅ ଅଛି ସେଇପଟେ କଣ ରାସ୍ତା ସେପଟେ ସେପଟେ ଯୋଉ ଏଇପଟେ ଏପଟେ ଖାଲି ଏମିତି ପାହାଡର ଲୋକ ଯାଉଛନ୍ତି ଫଟୋ ଉଠେଇବା ପାଇଁ ନହେଲେ ତମେ ଡାହାଣକୁ ଗଲେ ଦେବ ଫଟୋ ଉଠେଇବା ଏଇଠି ଏଇପଟେ ଯିବ ଏଇପଟେ ଯିବ ଆଉ ଚାଲ ଯିବୁ ତ ଚାଲ ମୋର କିଛି ନାହିଁ ନନଷ୍ଟପ୍ ଗାଡ଼ି ଏଠି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପଥର ଉପରେ ପଥର ରଖନ୍ତି ଦେଖନ୍ତୁ ମୁଁ ମୋ ମନସ୍କାମନା ପୂରଣ ହେବା ପାଇଁ ଗୋଟେ ରଖିଦେଉଛି ପ୍ରଭୁ ମୋର 14 ଲକ୍ଷ ଧାର ଅଛି ଆଉ ନ ବଢ଼ିକି ଯାକ ଜିରୋ ଆକାରରେ ହେଇଯାଉ 14,000 ଆଉ ଉପରକୁ ନ ଯାଉ ପ୍ରଭୁ ଆଉ ବାପା ମାଆଙ୍କ ଦେହ ଯାକ ଭଲ ରହୁ ଦେଖନ୍ତୁ ଆମେ ଏବେ ଯାଉଛୁ ଗାଡ଼ିରେ ଏଠି ଗାଡ଼ି ଗୋଟେ ଥିଲା ସେ କିନ୍ତୁ ଡାଇରେକ୍ଟ 1000 ଟଙ୍କା କହିଲା 3 ଜଣଙ୍କୁ ନେବା ପାଇଁ ତ ଆମେ କ'ଣ କଲୁ ନା ଡିସାଇଡ଼୍ କଲୁ ଶେଷରେ 1352 ପାସ୍ ଆମେ ନିଜେ ବାହିକି ପଳେଇବୁ ଚାଲୁଛୁ ସୁନସାନ ପୁରା ରାସ୍ତା ଯୁଆଡ଼େ ଯିବ ପୁରା ସୁନସାନ ବର୍ତ୍ତମାନ ପାହାଚ ଯାହା ଆମେ ପହଞ୍ଚି ନାହୁଁ ଦେଖିବା କେତେବେଳେ ପାହାଚ ପହଞ୍ଚିବା ଏଇ ଲୋକମାନେ ଠିଆ ହେଇଛନ୍ତି ପ୍ରାୟ ଏଇଠୁ ପାହାଚ ଆରମ୍ଭ ହେଉଛି ଏଇ ପାହାଡ଼ ଯେ ଦେଖୁଛନ୍ତି ଉପରେ ଧଳା ଧଳା ଦେଖାଯାଉଛି ଯେ ପାହାଡ଼ ସେଇ ପାହାଡ଼ ଉପରକୁ ଯିବା ଗୋଡ଼ାଣଟା ଆପଣମାନେ ଦେଖିପାରୁଥିବେ ପ୍ରଥମ ବଜରଙ୍ଗବାଲୀଙ୍କ ଦର୍ଶନ କରିକି ପାହାଡ଼ ଚଢ଼ିବା ଏଠି ବଜରଙ୍ଗବାଲୀ ଅଛନ୍ତି ତାଙ୍କ ଦର୍ଶନ କରିକି ପାହାଡ଼ ଚଢ଼ିବା ଆମେ ବର୍ତ୍ତମାନ କପିଳାସ ମନ୍ଦିର ପାହାଚକୁ ଚଢ଼ିବା ଏଇଠୁ ପାହାଚ ଆରମ୍ଭ ଏଇ ପାହାଡ଼ ଉପରକୁ ଯିବା ଚଢ଼ିକି ଏ ପ୍ରଭୁ ଏଇଠୁ ଷ୍ଟାର୍ଟ ଆରମ୍ଭ ଜୟ ଶିବ ଶମ୍ଭୁ ପାହାଚ ଦେଖୁଛନ୍ତି କେତେ ସୁନ୍ଦର ପାହାଚ ହେଇଛି ଏଇଠୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ 1352 ପାହାଚ ରହୁଛି କିଏ କେତେ ସ୍ପିଡ଼ରେ ଚଢ଼ି ପାରୁଛନ୍ତି ଏଠି କମ୍ପିଟିସନ୍ ଚାଲିଲେ ବି ଆମେ ହାରିଯିବୁ କିନ୍ତୁ ନା ଆମେ କେବେ ଚଢ଼ିନାହୁଁ ଇଏ ଆପଣଙ୍କର ଶୋଇଛନ୍ତି ଆଉ ରେଷ୍ଟ ନେଇଯିବ ରେଷ୍ଟ ନେଇଥାଉ ଲୋକମାନେ ବି ଯାଉଛନ୍ତି ଆଉଛନ୍ତି ଦେଖନ୍ତୁ ଆମେ ଏତିକି ପାହାଚ ଚଢ଼ିଲୁ ବର୍ତ୍ତମାନ 1352 ପାହାଚ ଚଢ଼ିବା ସାଙ୍ଗଙ୍କର ଆଗରେ ଚାଲିଛି କିଏ କେତେ ସ୍ପିଡ଼ରେ ଚଢ଼ିପାରେ କମ୍ପିଟିସନ୍ ଲାଗିଛି ଲାଗୁଛି ଆମେ ପାଖାପାଖି ହେଇଗଲୁନି ଦେଖିପାରୁଥିବେ କେତେ ତଳକୁ ଦେଖାଯାଉଛି ପାହାଡ଼ ସବୁ ଛାତିରୁ କଲିଜା ବାହାରିଗଲାନି ଝାଳ ତ ବୁଡ଼ୁଛି କେଉଁ ଭଳିଆ ଦେଖିପାରୁଥିବେ ଶୀତ ଦିନ ଝାଳ ବୁଡ଼ୁଛି ଲୋକମାନେ ସବୁ ଚଢ଼ି ଚଢ଼ି ଯାଉଛନ୍ତି ପ୍ରଭୁ ଆମର ଜାହାନ ପଳାଉଛି କେମିତି ଚଢ଼ିବା ଆମେମାନେ ବି ରହି ରହି ଚାଲିଛୁ ଆଉ ହେଉନାହିଁ ସେ ଭାଇ
सांगटा सी दुई जन चली पार्टी मोर तो आउ एनर्जी ना केते दूर अच्छे अरे अल्प आम पहुँचलु कपिलास आउ वीडियो देखे है सीढ़ी पाच जेहेतु निजे दुर्बल हो पड़चु आ सीढ़ी पाच कौन देखू आपन को एवं जा पहुँचलु कपिलास मंदिर एटा मंदिर बाहर दृश्य लोक सब केमती अच्छा यहाँ आम पहुँचलु कपिलास कपिलास मंदिर देखी पारे आपण लाइट बोर्ड ये देखो मंदिर दृश्य यहाँ मंदिर लिंगराज मंदिर आमर कपिलास मंदिर यहाँ काटा तिलक काटा से काटा ना केमती भिड़ लगी कपिलास मंदिर आगे दर्शन कर दे बस ये मंदिर भितर ही ठाकुर अच्छा जो आगे दर्शन करदे तापर जा बुलवा आसे कौ पटे जाऊँ बेस ना ये जाऊँ ऊपर को ऊपर कौन कौन अच्छे देखो ऊपर तल दृश्यटा देखिपे पहाड़ गुला सब टोटालटा देखिपे यहाँ कपिलास मंदिर दृश्य ऊपर को जीवा यहाँ देवसभा आउ सीता एंतुड़ीशाला को जावाक रास्ता जीवा एबे देवसभा आउ सीता एंतुड़ीशाला को केते दूर कौन अच्छी जीवा देखिया पाई पूरा पत्थर पहाड़ ऊपर सब काटी काटी जगटा देखी पारे बड़ जंगल जानी पारे बाबा आमर कईटी अच्छा पूरा ऊपर कपिलास ऊपर अच्छा पूरा से ऊपर रहिले सीना सब तल कौन हो देखिपारे आखिटा पकई पारे जदि पाखरे रे जानीपर ना किए कौन कर धनी कुंड देखो लिखाई धनी कुंड हरिहर जग पीठ पीठ एटा सीता एंतुड़ीशाला आ देवसभा को रास्ता मास आहरी बहुत बाट अच्छी आहरी रास्ता अच्छी बहुत बाट जीवा फाइनाली आज पहाच चढ़ी चढ़ी जहानटा जीवाटा थय जेबठू कपिलास पहुँचीचु खाली तो पहाच चढ़ुचु आ भाई मैंने भी पहाच चढ़ुंट एटा देव नना कहते से पहाच शेष है फाइनाली आ पहाच ना बिना पहाच जावाक पड़ो आ खाली पहाड़ उठार बाकी अच्छे महाप्रभु चेदीमानकर कल्याण करूँ देह पार्ग करना मनसा पूर्ण करूँ ओ नम शिवाय हो गुरु तस्वीर दक्षिणा पकार गोटे
ମହାପ୍ରଭୁ ପିଲାମାନଙ୍କର କଲ୍ୟାଣ କରନ୍ତୁ, ଦେହ ପାର କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ପାଣି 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 ଜାଣିଲ, ପାଣି ବୋତଲ ଆଗକୁ ମିଳିବନି। ଆସେ ଏବେ ଖାଲି ପାହାଡ଼ ଚଢ଼ିବା, ଆଉ ପାହାଚ ନାହିଁ। ଆଉ 4 ମିନିଟ୍ ହର ହର ମହାଦେବ। ନା ଆତଙ୍କବାଦୀ ଏଠି ରହିପାରିବେନି, ଯେହେତୁ ଏଠି ବାବା ଅଛନ୍ତି ନା, ସେ ତାଙ୍କ ଗୁଳିର ମାରିଦେବେ। ବାବାଙ୍କ ଇଲାକା ଏଇଟା। ଉପରେ ତ ହନୁମାନ। ବାକି ଧନ୍ୟବାଦ ଦେବା କଥା, ଏତେ କାଟିକି ପାହାଡ଼ କାଟିକି ତା ଭିତରେ କେମିତି। କୋଉଠି ଏଠି ଶିବଙ୍କ ଭକ୍ତ, ହନୁମାନ ଭକ୍ତ, ରାମଙ୍କ ଭକ୍ତ ସବୁ ରହିବେ। ଏଇପା ବାବାଙ୍କ ସ୍ଥାନ, ବାବାଙ୍କ ଉପରେ ଅଛନ୍ତି ପୁଣି ହନୁମାନ, ପୁଣି ରାମ। ଏଇଠୁ ପୁଣି ଆହୁରି 1 କିଲୋମିଟର ଦେବସଭା। ହଁ, ମାନେ ସେଇଠି ବସିକି ସବୁ ଆମର ଚାଲିଥିଲା ମିଟିଂ ସବୁ ଚାଲିଥିଲା। ଆଉ କୋଉଠି କ'ଣ କରିବା, ଏତେ ପାହାଡ଼ ଉପରକୁ ଚଢ଼ୁଥାନ୍ତି କେତେବେଳେ ସେ? ସିଏ ଅଲଗା ଥିଲେ, ଏଇ ଯୁଗ ଅଲଗା। ଧର୍ମରେ ଥିଲେ, ଆଇଁଷ ଖାଉନଥିଲେ, ତାଙ୍କ ଦେହରେ ହେଭି ପ୍ରୋଟିନ୍ ଥିଲା, ବଡି ଥିଲା। କ୍ୟାମ୍ପିଂ କରୁଥିଲ? ପାଣି 2-4 ଦିନ ଯାଇକି ତଳୁ ଯାଇକି ଆଣିପାରିବି। ଶୀତରେ ପାଣି ମୁଁ ଯାଇଛି 4 ଥର ମୋ ପାଳି ପଡିଛି। ପୁଣି ଏଠି କାଠ ଆଣିଲୁ। କାଠ ଆଣିବା ପାଇଁ ଏଠି ତ ସବୁ ସୁବିଧା ଅଛି ଯେ, କିନ୍ତୁ ପାଣି ପାଇଁ ଏଠି ଯୋଉ ଭଳିଆ ହଇରାଣ। କେମିତି ଆଣୁଛନ୍ତି ସେମାନେ, ସେ ଧନ୍ୟବାଦ। ପୁରା ବଣ ଭିତରେ ଯିବାକୁ ପଡୁଛି ଆଉ। ଟୋଟାଲଟା ତ ବଣ, ପୁରା ଚେର ଭିତରେ। ପାହାଚ ଚେର କେମିତି ହେଇଛି ଗଛରେ। ଚେର ପୁରା ପାଲିସି କରିଦେଲେଣି, ଚାଲିଛି। ଫଟୋ ସୁଟ ତୁ ମୋର ଉଠେଇବୁ। ଏଇଟା ସୀତା ଏନ୍ତୁଳି ଶାଳକୁ ରାସ୍ତା। ଯାଉ ଭାଇର ସପୋର୍ଟ ନେଇକି ଉଠୁଛି ମୁଁ, ମେଡ଼ିକାଲ ପେସେଣ୍ଟ। ଏଇଥର ରୋଗଟା ପୁରା ଭଲ ହବା ଥୟ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ହର ହର ମହାଦେବ। ଚାଲୁନ ଭିତରୁ, ଆମେ ଆସୁ ଏଇଠି ବସିକି ଯାଉ। ଏଇ ଟାଇମରେ ପୂଜା ହଉନି, ଯୋଉ ତମେ ଆସିବ ଜାଗର ଟାଇମ, ଏ ଭିଡ଼। ମାନେ ବ୍ରାହ୍ମଣ ପଶେଇବ ଯଦି ତମ ଇଆଦେ, ମୋବାଇଲ ଫୋବାଇଲ ସବୁ ତଳେ ଥୋଇବ ଏଇଠି। ସାପ ଥିବେ ନାହିଁ ନା, ସାପ ନାହିଁ। ମାନେ ଏଇଠି ସେ ରୋଷେଇ କରୁଥିଲେ। ହଁ, ଏଇଠି ବାହାରେ ହନୁମାନ ଜଗିଥିଲେ, ଏଇଠି ସେ ବସିଥିଲେ ଆଉ ରାମ। କେତେ ପାହାଡ଼ ତ। କିଏ କହୁଛି ଏଇଟା? ମୁଁ ଭାଇ ଜାଣିଛନ୍ତି, ଆଗରୁ ଆସିଛନ୍ତି ତ। ହଁ ହଁ, ସାନ ଭାଇ ଗୁରା ନା, ଏ ବଡ଼ ଆମର ନଲେଜ ଅଛି ତାର। ନା କଣ ତମର ଅଛି ନା ଭାଇ, ଆମର ଅଛି। ଆମେ ଖାଲି ଆଉଛୁ ବୋଲି ଜାଣିଛୁ। ଚାଲ ଇକୁ ଯୋଉ ନନା ଅଧିକ ଭଲ ଭଲ ହବ ତାକୁ ପଚାରିବୁ। ସେ କିଛି ଜାଣିନଥିବ, କହିବୁ ଜଗନ୍ନାଥଙ୍କ ଶଳାଙ୍କ ନାଁ କଣ କହ। ତା ମୁଣ୍ଡ ବୁଲେଇବ ଏଇଠି। କଣ ପାଇଁ କହିଲୁ? ଜଗନ୍ନାଥଙ୍କ ଶଳା ନାହିଁ। ଯୋଉ ଲକ୍ଷ୍ମୀଙ୍କ ବାପା କିଏ କହିଲୁ? ଲକ୍ଷ୍ମୀଙ୍କ ବାପା କିଏ କହିଲୁ? ଲକ୍ଷ୍ମୀଙ୍କ ବାପା ମୁଁ। ସମୁଦ୍ର। ଆଉ ଦେବସଭା କଣ ଏଇପଟେ ନା ସେପଟେ? ପୁରା ସିଧା ସମୁଦ୍ରଙ୍କର ଗୋଟେ ପୁଅ ଅଛି। ଆଉ ସେଇପଟେ କଣ ରାସ୍ତା? ସେପଟେ ସେପଟେ ଯୋଉ ଏଇପଟେ ଏପଟେ ଖାଲି ଏମିତି ପାହାଡର ଲୋକ ଯାଉଛନ୍ତି ଫଟୋ ଉଠେଇବା ପାଇଁ, ନହେଲେ ତମେ ଡାହାଣକୁ ଗଲେ ଦେଖ ଫଟୋ ଉଠେଇବା। ଏଇଠି ଏଇପଟେ ଯିବ। ଏଇପଟେ ଯିବ। ଆଉ ଚାଲ ଯିବୁ ତ ଚାଲ, ମୋର କିଛି ନାହିଁ, ନନଷ୍ଟପ୍ ଗାଡ଼ି। ଏଠି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପଥର ଉପରେ ପଥର ରଖନ୍ତି। ଦେଖନ୍ତୁ, ମୁଁ ମୋ ମନସ୍କାମନା ପୂରଣ ହେବା ପାଇଁ ଗୋଟେ ରଖିଦେଉଛି। ପ୍ରଭୁ, ମୋର 14 ଲକ୍ଷ ଧାର ଅଛି, ଆଉ ନ ବଢ଼ିକି ଯଦି କ'ଣ 0 ଆକାରରେ ହେଇଯାଉ।
14,000 ଯେରକମ ଆଉ ଉପରକୁ ନ ଯାଉ ପ୍ରଭୁ, ଆଉ ବାପା ମାଆଙ୍କ ଦେହ ଯେରକମ ଭଲ ରହୁ, ମୋ ପୁଅର ଯେରକମ ଦେହ ଭଲ ରହୁ। ଏଇଟା ଦେଖିପାରୁଥିବେ ପାହାଡ଼, ଏଇ ଦେଖିଛ? ଚାଲ ଫଟୋ ଉଠା ଦେଇ ମୋତେ ସେଣ୍ଡ କରିବ। ତୋ ମୋବାଇଲଟା ବଢ଼ିଆ ଉଠେ ନା। ମୋ ମୋବାଇଲଟା ବଢ଼ିଆ ଉଠେ ନା? କେନ ମୋବାଇଲଟାରେ କିଛି ହେଇଛି କି? ମୋବାଇଲ ଆଉ କଣ ମୋବାଇଲ ଭିତରେ ଗଲେ ଭାଇ ଆକୁ ଚାଲ ଏଠି ଏତେ ଦୂର କିସ ଟାଣି ଦେନେ ନଦୀ ପାଖ, ଦୂର କ'ଣ? ଦେବସଭା ଯିବା, କେହି ଯାଉନାହାନ୍ତି, ଯାଇତେ ନେଇକଲେ ଯାଇତେ ହବ। ଏଇଟା ପହଞ୍ଚିଲେ ଦେବସଭା। ଏଇଠି ଧର୍ମରାଜ ଯୁଧିଷ୍ଠିର ଦେବସଭା ଆରମ୍ଭ କରିଥିଲେ, ଦେଖିପାରୁଥିବେ। ଏଇଠି ରହିଛି ସବୁ ମନସ୍କାମନା ପାଇଁ। ଏଇଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରହୁଛି। ଏଇଟା ଦେବସଭା। ଏଇଠି ଆପଣମାନେ ଯାହା ମନସ୍କାମନା କରିବେ ତାହା ପୂର୍ଣ୍ଣ ହେବ। ଏଇଠି ସବୁ ଦେବାଦେବୀ ମାନେ ବସିଥିଲେ, ଯଜ୍ଞ ପୀଠ। ଏଇଠି ଯଜ୍ଞ ହେଉଥାଏ, ଦେଖିପାରୁଥିବେ। ଏଇଟା ଯଜ୍ଞ ପୀଠ, ଯଜ୍ଞ ହେଉଥାଏ। ଏଇଠି ଚାଲିଥିଲା ଦେବସଭା, ପୁରା ପାହାଡ଼ ଉପରେ ଧର୍ମରାଜ ଯୁଧିଷ୍ଠିର ଦେବସଭା କରିଥିଲେ। ଆସ ଯିବା।